ଏକ ଏମିତି ସମୟ ହୋଇଥାଏ ଯେବେ କେହି ଆମ୍ଭମାନଙ୍କ ଆଖିରେ ସଂସାରର ସବୁଠୁ ସୁନ୍ଦର ସ୍ତ୍ରୀ କିମ୍ବା ପୁରୁଷ ହୋଇଯାଏ। କେବଳ ସେମାନଙ୍କ ସକାରାତ୍ମକ ସମୟ ଏବଂ ଶକ୍ତି ହିଁ ଦେଖାଯାଏ ଏବଂ କିଛି ହେଲେ ମଧ୍ୟ ସେ ସମସ୍ତେ ସୁନ୍ଦର ଲାଗନ୍ତି। ଏମିତି ସେହି ସ୍ତ୍ରୀ ଓ ପୁରୁଷ ସହିତ ହୋଇଥାଏ ଯେଉଁମାନେ ପ୍ରେମରେ ପଡ଼ନ୍ତି ଏବଂ ଏହା କୁହାଯାଏ କି ସେମାନେ ପ୍ରେମରେ ଅନ୍ଧ ହୋଇଯାଆନ୍ତି। ମନୋବିଜ୍ଞାନରେ ଏହି ଘଟଣାକୁ ଗୋଲାପୀ ଲେନ୍ସ ପ୍ରଭାବ କୁହାଯାଏ। ଯେବେ ଆପଣ ପ୍ରେମରେ ପଡ଼ନ୍ତି, ଆପଣଙ୍କୁ ଅଧିକ ଆନନ୍ଦ ଏବଂ ଖୁସିର ଅନୁଭବ ହୋଇଥାଏ। ସ୍ୱାଭାବିକ ରୂପେ ଆପଣଙ୍କ ଚେହେରାରେ ଜୀବନତା ଆହୁରି ଅଧିକ ଖୁସି ଦେଖାଯାଏ। ଏହା ପର୍ଯ୍ୟନ୍ତ କି ଆପଣ ସେହି ମାମଲା ପ୍ରତି ମଧ୍ୟ ଦୟାଳୁ ହୋଇଯିବେ ଯେଉଁମାନଙ୍କ ସହିତ ଆପଣ ସାଧାରଣ ଭାବେ ଅନିଚ୍ଛା କିମ୍ବା ବିରକ୍ତ ହେଉଥିଲେ, କାରଣ ଆପଣଙ୍କ ମନ ସର୍ବଦା ଭଲରେ ରହିଥାଏ। ଯେମିତି ଆପଣ ଗୋଲାପୀ ଚଷମା ପିନ୍ଧନ୍ତି, ସେମିତି ହିଁ ସାରା ସଂସାର ସୁନ୍ଦର ଓ ଶୋଭାମାନ ଗୋଲାପୀ ରଙ୍ଗର ହୋଇଯାଏ। ପ୍ରେମ କରୁଥିବା ବ୍ୟକ୍ତିକୁ କ'ଣ ପରିବର୍ତ୍ତନ କରିଦିଏ? ତାହାର ରହସ୍ୟ ଫେନିଲେଥାଇଲାମାଇନ୍ କୁହାଯାଉଥିବା ନ୍ୟୁରୋଟ୍ରାନ୍ସମିଟରରେ ନିହିତ ଅଛି। ଏହି ପଦାର୍ଥ ଡୋପାମାଇନ୍, ସେରୋଟୋନିନ୍, ଏଣ୍ଡୋରଫିନ୍ସ ଆଦି ଯେମିତି ହରମୋନ୍ ଉତ୍ସର୍ଜନକୁ ପ୍ରୋତ୍ସାହିତ କରେ ଏବଂ ଆନନ୍ଦର ଭାବନା ଉତ୍ପନ୍ନ କରିଥାଏ। ଏହି ପ୍ରକାର ପ୍ରେମ ଅନ୍ଧ ହୋଇଯାଏ। କିନ୍ତୁ ଗୋଲାପୀ ଲେନ୍ସ ପ୍ରଭାବ ଅଧିକରୁ ଅଧିକ କେବଳ 3 ବର୍ଷ ହିଁ ରହିଥାଏ। ଆମ୍ଭମାନଙ୍କ ଶରୀର ଫେନିଲେଥାଇଲାମାଇନ୍ ପ୍ରତି ସହନଶୀଳ ହୋଇଯାଏ ଏବଂ ବର୍ତ୍ତମାନ ଏହାର କୌଣସି ନାଟକୀୟ ପ୍ରଭାବ ରହେ ନାହିଁ। ସମୟର ସହିତ ଆପଣଙ୍କୁ ଧୀରେ ଧୀରେ ଅନ୍ୟ ବ୍ୟକ୍ତିର ଦୁର୍ବଳତା ଦେଖାଯିବାକୁ ଲାଗିଥାଏ ଏବଂ ଯେମିତି ଆପଣ ଅନ୍ୟ ବ୍ୟକ୍ତିର କଠିନ ବିଷୟ ବୁଝିପାରୁଥିଲେ ତାହା ଅସୁବିଧା ପରି ଦେଖାଯିବା ଆରମ୍ଭ କରେ। ବାସ୍ତବରେ ଅନ୍ୟ ବ୍ୟକ୍ତି ସେ ହିଁ ଅଟେ ଯେ ଥିଲା, କିନ୍ତୁ ଆପଣଙ୍କ ମନ ପରିବର୍ତ୍ତନ ହୋଇଅଛି। ଅନ୍ୟ ଶବ୍ଦରେ ଆପଣଙ୍କ ପ୍ରେମ ଥଣ୍ଡା ହୋଇଯାଏ। ତେବେ କ'ଣ ଏହି ଗୋଲାପୀ ଲେନ୍ସର ଭାବନାକୁ କେବେ ନ ହରାଇବାର କୌଣସି ଉପାୟ ଅଛି? ଫେନିଲେଥାଇଲାମାଇନ୍, ଯାହା କେବଳ 3 ବର୍ଷ ପର୍ଯ୍ୟନ୍ତ ରହିଥାଏ, ର ତୁଳନାରେ ମଧ୍ୟ ଅଧିକ ଶକ୍ତିଶାଳୀ ଉପାୟ ଅଛି। ତାହା ଏକ ସୁନ୍ଦର ମନରେ ସମସ୍ତ କିଛି ଦେଖିବା ଅଟେ। ସୁନ୍ଦର ମନରେ ସମସ୍ତ ବସ୍ତୁକୁ ଦେଖିବା କେବଳ ପ୍ରେମୀ ଯୋଡ଼ାଙ୍କ ପାଇଁ ହିଁ ଆବଶ୍ୟକ ନୁହେଁ। ଘର, ସ୍କୁଲ ଏବଂ କାର୍ଯ୍ୟାଳୟରେ ମଧ୍ୟ ଭଲ ସମ୍ପର୍କ ରଖିବା ପାଇଁ ଏହାର ଆବଶ୍ୟକତା ହୋଇଥାଏ। ଯେବେ ଆମ୍ଭେ ଏକ ଅନ୍ୟକୁ ସୁନ୍ଦର ମନରେ ଦେଖିଥାଉ, ତେବେ ପ୍ରେମ ଓ ବିଶ୍ୱାସ ଆହୁରି ମଧ୍ୟ ଦୃଢ଼ ହୋଇଯାଏ। ଏମିତି ନୁହେଁ କି ଏକ ସୁନ୍ଦର ବସ୍ତୁ ହିଁ ଆମ୍ଭମାନଙ୍କୁ ସୁନ୍ଦର ଅନୁଭବ କରାଇଥାଏ, ମାତ୍ର ଏକ ସୁନ୍ଦର ମନ ରଖିବା ଆମ୍ଭମାନଙ୍କୁ ସୁନ୍ଦର ଅନୁଭବ କରାଇଥାଏ। ଯେବେ ଆମ୍ଭେ ଏକ ଅନ୍ୟକୁ ଧ୍ୟାନରେ ରଖି ଏକ ଅନ୍ୟର ଭୁଲକୁ ସୁନ୍ଦର ମନରେ ଢାଙ୍କିଥାଉ, ତେବେ ଘୃଣା ଅଦୃଶ୍ୟ ହୋଇଯାଏ ଏବଂ କେବଳ ପ୍ରେମରେ ଆମ୍ଭମାନଙ୍କ ମନ ଭରି ରହିଥାଏ।